ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଏବେ ଟାଇମ୍ ହେଲାଣି 3ଟା 27। ଆମେ ସମସ୍ତେ ଏଠି, ଆମର ଏଠି ଭାଉଜ ଶୋଇଛନ୍ତି, ଆମ ଟିକି ବୋଉ ଏଠି ଶୋଇଛି। ତ ଆମେ ଦୁଇ ଜଣ ଏଠି ବସିଛୁ। କ'ଣ ପାଇଁ ବସିଛୁ? କାରଣ ଆମର ଆମର କାଲି ଫିଷ୍ଟ ହେବାର ଅଛି। କାଲି ନେଇ ଆମର ସଣ୍ଡେ ହେବାର ଅଛି। ତ ସେଥିପାଇଁ ଆମର ଚାଲିଛି ପ୍ଲାନିଂ, କେମିତି କ'ଣ ଆମର ରୋଷେଇ ହେବ। ତ ଆମର 150 ଟଙ୍କାରେ ଆମେ ଗୋଟେ ମାଛ ମାଛ ଫିଷ୍ଟ କରୁଛୁ। ତ 150 ଟଙ୍କାରେ ଆମର ସବୁ ଆଇଟମ୍ ଗୁଡ଼ା ହେଉଛି ଭାତ, ସାଧା ଡାଲି, ସାଲାଡ଼ ଆଉ ମାଛ କାଲିଆ, ଘାଣ୍ଟ। ତ ସେତିକି ହେଇପାରିବ ନା ଆଉ କିଛି ଅଧିକା ହେଇପାରିବ 150 ଟଙ୍କାରେ? ତ ଆପଣମାନେ କମେଣ୍ଟରେ ଜଣେଇବେ। ତ ହଁ, ପାମ୍ପଡ଼ ଏଠି ମୋ ପୁଅ କହୁଛି ପାମ୍ପଡ଼ ଆମର ହେବ। ତ ନିହାତି ପାମ୍ପଡ଼ ଆମେ କରିବା। ତ 150 ଟଙ୍କା ଭିତରେ ହିଁ ଆମେ ସବୁ ପ୍ଲାନିଂ କରୁଛୁ ଏଠି ବସିକି। ଆଉ ଯେହେତୁ ଆମ ଭାଉଜ ଯିବେ ନାହିଁ, ସେଥିପାଇଁ ସେ କିଛି ଆମର ଏଥିରେ କ'ଣ କରୁନାହାନ୍ତି, କିଛି ତାଙ୍କ ମତ ଦେଉନାହାନ୍ତି। ତ ଆମର ଆଜି କ'ଣ ରୋଷେଇ ହେଇଥିଲା ଭାଉଜ? ଆମର ଆଜି ହେଇଥିଲା ଭାତ ଆଉ ଚିକେନ ତରକାରୀ ଆଉ ମାଛ ଭଜା ଅଛି। ଆମର ଚିକେନ ମାଛ ଦୁଇଟା ଆସିଥିଲା, କିନ୍ତୁ ଆମର ଏବେ ଦିନ ବେଳା ଚିକେନ ତରକାରୀ କରି ଖାଇଦେଲୁ ଆଉ ମାଛକୁ ମୁଁ ଭାଜିକି ରଖିଦେଇଛି, ରାତିକି ତାକୁ ଘାଣ୍ଟ କରିକି ଖାଇବୁ। ଯେ ତମେ କ'ଣ ପାଇଁ ପଖାଳକୁ ଅଧିକା ଭଲ ପାଅ? ଆଜି ଯେହେତୁ ଆମେ ଏଇନା ଖରାବେଳେ ସମସ୍ତେ ଗରମ ଖାଆନ୍ତି, ତ ତମେ ପଖାଳକୁ କ'ଣ ପାଇଁ ଭଲ? ଆମେ ସମସ୍ତେ ଗରମ ଖାଇଲେ, ତମେ କ'ଣ ପାଇଁ ପଖାଳ ଖାଇଲ? ପଖାଳଟା ମୋତେ ଭଲ ଲାଗେ, ଖାସ କରି ନନଭେଜ ସାଥିରେ ପଖାଳଟା ବେଶୀ ଭଲ ଲାଗେ। ବାସି ପଖାଳ ନା ସଜ ପଖାଳ? ବାସି ପଖାଳ। ବାସି ପଖାଳ ଟେଷ୍ଟ ଅଲଗା। ଆଚ୍ଛା, ହଉ। ଦିନର ପଖାଳ। ଆଚ୍ଛା, ତାର ପଖାଳ ଆମ ଭାଉଜଙ୍କୁ ଭଲ ଲାଗେ। ତୁ ଆଜି କ'ଣ ଖାଇଛୁ? ମୁଁ ଭାଉଜ ହାତରେ ପଖାଳ, ଚିକେନ, ମାଛ ଆଉ ତୁ ଖାଇଛୁ। ପୁଅ, ତୁ କ'ଣ ଖାଇଛୁ ଆଜି? ଭାତ, ଚିକେନ ତରକାରୀ। ଦେଖ, ସମସ୍ତେ ଖାଇছে, କିନ୍ତୁ ମୁଁ ଆଜି ଖାଇଛି ଗରମ ଭାତ ଖାଇଛି। ଗରମ ଭାତ, ଚିକେନ ତରକାରୀ ଖାଇଛି। ତ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲି ସାଙ୍ଗମାନେ, ବାଏ।